ଗୋଟେ ବଗିଚାରେ ତା ବାପାଙ୍କ ସହିତ ଖେଳୁଥିଲା ଝିଅ ସ୍ମିତି। ବାପା ମାଆଙ୍କର ଏକମାତ୍ର ଝିଅ। ବାପା ଝିଅ ସହିତ ଖେଳିଲା ବେଳେ ତାକୁ ବଡ଼ ହେଲେ କେମିତି ଭଲ ମଣିଷ ହେବୁ ସେଇ କଥା ବୁଝାଉଥିଲେ। ଛୋଟ ଛୁଆ ଭଲ ମଣିଷ କ'ଣ ସେ କିଛି ବୁଝିପାରୁନି। ହଠାତ୍ ପଚାରିଲା, ଆଚ୍ଛା ବାପା ମୋତେ ଏବେ ବୟସ କେତେ? ବାପା କହିଲେ 8 ବର୍ଷ। ତାପରେ ସ୍ୱିଟି କହିଲା, ଆଚ୍ଛା ମୋତେ କେତେ ବୟସ ହେଲେ ମୁଁ ବଡ଼ ହେବି? ବାପା କହିଲେ 18। ଓକେ ଠିକ୍ ଅଛି। ଆଚ୍ଛା ବାପା ମୋତେ ଯେତେବେଳେ 18 ବର୍ଷ ହେବ ସେତେବେଳେ ମୋର ବର୍ଥଡ଼େରେ ତୁମେ ମୋତେ କ'ଣ ଗିଫ୍ଟ ଦେବ? ନିଜ ଛୋଟ ଝିଅ ମୁହଁରୁ ଭବିଷ୍ୟତ କଥା ଶୁଣି ହସି ଉଠିଲେ ବାପା। କହିଲେ, ଝିଅ ଏବେ ତ ତୋ ବୟସ ମାତ୍ର 8 ବର୍ଷ, ଆହୁରି 10 ବର୍ଷ ଅଛି, ସେତେବେଳେ କ'ଣ ଗିଫ୍ଟ ଦେବି ଏବେଠୁ କେମିତି କହିବି ଯେ? ଯେତେବେଳେ ସେ ସମୟ ଆସିବ ସେତେବେଳେ ଦେଖିବା। ବାସ୍ ସେ କଥା ସେଇଠି ରହିଲା। ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସ୍ର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ପେପର୍ରେ ବାହାରିଥିବା ସେଇ ବାପ ଝିଅଙ୍କ କାହାଣୀ ଶୁଣେଇବି। ମୋ ସାଙ୍ଗ ମାନସ ବାବୁଙ୍କ ଫଟୋ ଆଉ ନାଁ ଦେଖି କାହାଣୀଟି ପଢ଼ିବା ଆରମ୍ଭ କଲେ। ଦିନେ ବାପ ଝିଅ ବଗିଚାରେ ଥିଲେ, ଝିଅ ଖେଳୁଥିଲା ଆଉ ବାପ ଟିକେ ଦୂରରୁ ଥାଇ ତାକୁ ଦେଖୁଥିଲେ। ହଠାତ୍ କ'ଣ ହେଲା କେଜାଣି ସେଇଠି ଖେଳୁ ଖେଳୁ ତଳେ ପଡ଼ିଗଲା। ବାପା ତାକୁ ତୁରନ୍ତ ନେଇକି ହସ୍ପିଟାଲ ଗଲେ ଆଉ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ସୁଇଟିର ହାର୍ଟରେ ଗୋଟେ ହୋଲ୍ ଅଛି, ସେଇଥିପାଇଁ ଏମିତି ମୁଣ୍ଡ ବୁଲେଇବା ଆରମ୍ଭ ହେଇଛି। ଆଉ ଡାକ୍ତର ବି ସୁଇଟିଙ୍କ ବାପାଙ୍କ କାନରେ ଏକଥା ଏକୁଟିଆ କହିଲେ ଯେ ଜଲ୍ଦି ଯଦି ସୁଇଟିର ଚିକିତ୍ସା ନ କରାଯାଏ ତାହେଲେ ଝିଅର ବଞ୍ଚିବା ବହୁତ ମୁସ୍କିଲ। ନିଜ ପାଦ ତଳୁ ଯେମିତି ମାଟି ଖସିଗଲା ବାପା ମାଆଙ୍କର। ସୁଇଟିର ବାପାଙ୍କ ପାଖରେ ଏତେ ଟଙ୍କା ବି ନଥିଲା ଝିଅର ଟ୍ରିଟମେଣ୍ଟ କରିବା ପାଇଁ, କାହିଁକିନା ହାର୍ଟରେ ଥିବା ହୋଲ୍ର ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର। ତାପରଠୁ ବାପା ବହୁତ ଚିନ୍ତିତ ରହିଲେ। ଦୁନିଆକୁ ଠିକରେ ଜାଣିନଥିବା ବୁଝିନଥିବା ଛୋଟ ଝିଅ ସୁଇଟି କିଛି ଜାଣିପାରୁନଥିଲା, କ'ଣ ହେଇଛି ତା'ର ସେ କିଛି ବୁଝିପାରୁନଥିଲା। ଦିନେ ସୁଇଟିର ବାପା ଗୋଟିଏ ଚିଠି ଲେଖି ତା ମା ହାତକୁ ବଢ଼େଇ ଦେଇ କହିଲେ, ଏ ଚିଠିଟି ରଖ, ସୁଇଟିକୁ 18 ବର୍ଷ ନ ହେବା ଯାଏଁ ଜମା ଖୋଲିବନି, ତା'ର 18ତମ ବର୍ଥଡ଼େରେ ଏ ଚିଠିଟି ଝିଅକୁ ଦେବ ପଢ଼ିବାକୁ, ବ୍ୟସ୍ତ ହେବନି। ମୁଁ ଯାଉଛି ଝିଅ ପାଇଁ ଟଙ୍କା ଆରେଞ୍ଜ କରିବାକୁ, ସୁଇଟି ତୁମକୁ ଲାଗିଲା ତା'ର ଯତ୍ନ ତୁମେ ନେଉଥିବ। ଏତିକି କହି ବାପା ବାହାରିଗଲେ କୁଆଡ଼େ ଆଉ ସେତିକି ବେଳକୁ ଶୋଇଥିଲା ସୁଇଟି। ଏଇ ଭିତରେ ନିୟମିତ ସୁଇଟିକୁ ନେଇ ଡାକ୍ତରଖାନା ଯାଉଥିଲେ ମା, ତା'ର ଚେକଅପ୍ କରାଯାଉଥିଲା। ଡାକ୍ତର କିନ୍ତୁ କେବେ ଟଙ୍କା ମାଗୁନଥିଲେ ମା। ଦିନେ ଡାକ୍ତର କହିଲେ, ଏଥର ଝିଅର କୌଣସି ସମସ୍ୟା ନାହିଁ, ସେ ଠିକ୍ ହେଇଯାଇଛି। ସୁଇଟିର ବାପାଙ୍କର କିନ୍ତୁ ଏ ଯାଏଁ ଦେଖାନଥିଲା। ଯେତେବେଳେ ସେ ବାପାଙ୍କୁ ଖୋଜୁଥିଲା ମା ତାକୁ କହିକି ବୁଝେଇ ଦେଉଥିଲେ ଯେ ତୋ ବାପା ଦିନେ ନା ଦିନେ ନିଶ୍ଚୟ ଆସିବେ, ହେଲେ ସୁଇଟିର ମା ବି ଖୋଜୁଥିଲେ ସୁଇଟିର ବାପାଙ୍କୁ, କୁଆଡ଼ୁ କିଛି ଖବର ତାଙ୍କୁ ମିଳୁନଥିଲା। ମା ଝିଅ ସେମିତି ଅପେକ୍ଷା କରିକି ରହିଥିଲେ, ଚାହିଁକି ରହିଥିଲେ ତାଙ୍କ ଆସିବା ବାଟ। ସମୟ ଗଡ଼ି ଚାଲିଲା, ବାପାଙ୍କ ଆସିବା ବାଟକୁ ଚାହିଁ ଚାହିଁ ସୁଇଟି ବଡ଼ ହେଲା, ତାକୁ 18 ବର୍ଷ ହେଇଗଲା। ତା'ର ଜନ୍ମଦିନ ପାଳନ କରିବା ପାଇଁ ମା ଯେତେବେଳେ ଆୟୋଜନ କଲେ ସେତେବେଳେ ତାଙ୍କର ମନେ ପଡ଼ିଗଲା ସେଇ ଚିଠି କଥା। ମା ଆଲମିରାରୁ କାଢ଼ି ଏତେ ବର୍ଷ ଧରି ସାଇତି ରଖିଥିବା ସେଇ ଚିଠିଟିକୁ ବଢ଼େଇ ଦେଲେ ସୁଇଟି ହାତକୁ, ସବୁ କଥା କହିଲେ। ଝିଅ ଅତି ଆଗ୍ରହରେ ଖୋଲିଲା ତା ବାପାଙ୍କର ଚିଠି। ସେଥିରେ ଲେଖା ଥିଲା,
ଡିଅର ସୁଇଟି, ତୋର ମନେ ଅଛି ତୁ ଯେତେବେଳେ 8 ବର୍ଷର ହେଇଥିଲୁ ତୁ ମୋତେ ପଚାରିଥିଲୁ, ବାପା ତମେ ମୋର 18 ବର୍ଥଡେରେ ତମେ ମୋତେ କ'ଣ ଗିଫ୍ଟ ଦେବ, ତୋର ମନେ ଅଛି? ତାର କିଛି ମାସ ପରେ ତୋର ଦେହ ବହୁତ ଖରାପ ହେଇଯାଇଥିଲା, ତୁ ଖେଳୁ ଖେଳୁ ତଳେ ପଡ଼ିଯାଇଥିଲୁ। ଡାକ୍ତର ପରୀକ୍ଷା କରି କହିଲେ ତୋ ହାର୍ଟରେ ଗୋଟେ ହୋଲ୍ ଅଛି, ଠିକ୍ ସମୟରେ ଟ୍ରିଟମେଣ୍ଟ ନକଲେ ତୁ ବେଶୀ ଦିନ ବଞ୍ଚିବୁନି। ତୋତେ ବଞ୍ଚିବାକୁ ହେଲେ ଆଉ ଗୋଟେ ହାର୍ଟ ଲଗାଇବାକୁ ପଡ଼ିବ, ନହେଲେ ୟୁ ନୋ ବେଟା, ମୋ ପାଖରେ ଏତେ ଟଙ୍କା ନଥିଲା ଯେ ମୁଁ ତୋ ପାଇଁ ଆଉ ଗୋଟେ ହାର୍ଟର ବନ୍ଦୋବସ୍ତ କରିଥାନ୍ତି। ସେଇ ଜିନିଷଟି ଅନ୍ୟ କେଉଁଠି ଆରେଞ୍ଜ କରିବା ବି ଏତେ ସହଜ କଥା ନୁହଁ। ତୋ ପାଇଁ ସିନା ମୁଁ ଗୋଟେ ହୃତ୍ପିଣ୍ଡଟେ ଯୋଗାଡ଼ କରିପାରିଲିନି, ହେଲେ ମୁଁ ତୋ ବାପା, ମୋ ହୃଦୟ କ'ଣ ମୋ ଝିଅ ପାଇଁ ଏତେ ଛୋଟ ହେଇପାରିଥାନ୍ତା? ସେଇଥିପାଇଁ ମୁଁ ଡିସାଇଡ୍ କଲି ମୋ ହୃତ୍ପିଣ୍ଡଟା ମୋ ଝିଅକୁ ଦେଇଦେବି, ଯାହାଦ୍ୱାରା ମୋ ଝିଅର ଜୀବନ ବଞ୍ଚିଯିବ। ଆଉ 18ତମ ଜନ୍ମଦିନରେ ଦେବାକୁ ଥିବା ଉପହାରର ପ୍ରତିଶ୍ରୁତି ବି ପୂରଣ ହୋଇଯିବ। ମୁଁ ତ ମୋ ଜୀବନ ଅନେକ ବର୍ଷ ବଞ୍ଚିସାରିଥିଲି, ତୋର ବି ତ ତୋ ଜୀବନ ବଞ୍ଚିବା ଦରକାର ନା। ଡାକ୍ତରଙ୍କୁ ବି କହିଥିଲି କାହାକୁ କିଛି ନ ଜଣାଇବା ପାଇଁ, ତୋତେ କି ତୋ ମାଆକୁ, କାହାକୁ ନୁହଁ। ଡାକ୍ତର ବି ମୋ କଥାରେ ରାଜି ହୋଇଯାଇଥିଲେ ଆଉ ମୋତେ କଥା ଦେଇଥିଲେ ତୁମମାନଙ୍କୁ କିଛି ନ ଜଣାଇବା ପାଇଁ। ମୋ ପାଖରେ ଯାହା ବି ସଞ୍ଚୟ ଥିଲା କିଛି ତୋ ନାଁରେ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛି, ଆଉ କିଛି ତୋର ଟ୍ରିଟମେଣ୍ଟରେ ଖର୍ଚ୍ଚ ହେବ ବୋଲି ଡାକ୍ତରଖାନାରେ ଡିପୋଜିଟ୍ କରିଥିଲି। ମୁଁ ତୋତେ କି ତୋ ମାଆକୁ ଛାଡ଼ିକି କୁଆଡ଼େ ଦୂରକୁ ଯାଇନି ମା, ମୁଁ ଏଇଠି ତୁମମାନଙ୍କ ପାଖରେ ଅଛି। ତୋ ଛାତି ଉପରେ ହାତ ଦେଇକି ଦେଖ, ଅନୁଭବ କର, ମୁଁ ସବୁବେଳେ ତୋ ପାଖରେ ଅଛି, ମୋର ଯତ୍ନ ନେବ ଏତେ ତୋର ବାପା। ଚିଠି ପଢ଼ି ସାରିଲା ବେଳକୁ ସୁଇଟିର ଆଖିରେ ଥିଲା କେବଳ ଲୁହ, ସେ ଅନୁଭବ କରୁଥିଲା ସତେ ଯେମିତି ତା ବାପା ତା ଛାତି ଭିତରୁ ଧକ୍ ଧକ୍ ଶବ୍ଦ କରି ତାକୁ ଡାକୁଛନ୍ତି। ଛାତି ଉପରେ ହାତ ରଖିଲା ଆଉ ତା ମୁହଁରୁ ବାହାରିଲା କେବଳ ବାପା। ଆମକୁ ବହୁତ ସମୟରେ ଲାଗେ ନା ଯେମିତି ବାପାମାନେ ଆମ ପାଇଁ ବହୁତ କଠୋର ହେଇଯାଆନ୍ତି, କିନ୍ତୁ ସେଇ କଠୋର ପଣିଆ ଭିତରେ ତାଙ୍କ ଭିତରେ ଲୁଚିକି ରହିଥାଏ ନିଜ ପିଲାମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବାର ଇଚ୍ଛା। ଆଶା କରୁଛି ଆଜିର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି ଯାହା ସମସ୍ତଙ୍କୁ ଭଲ ଲାଗିବ, ପ୍ଲିଜ୍ ଆମ ସହିତ ସେୟାର କରନ୍ତୁ, ମୁଁ ସମସ୍ତଙ୍କ ସହିତ ସେୟାର କରିବି। ରିଶ୍ତେ ସମ୍ପର୍କର ପ୍ରତିଛବି।